ସୋ ବ୍ରେକଫାଷ୍ଟ ଉପମା କାହାକୁ ପସନ୍ଦ ନୁହଁ? ତ ସମସ୍ତଙ୍କୁ ପସନ୍ଦ। ହେଲେ ତାକୁ ବନେଇବା ପାଇଁ 20 to 30 minutes time ଲାଗିଯିବ। ବଟ୍ ମୁଁ ଯଦି କହିବି ସେଇଟା 5 ମିନିଟ୍ସରେ ହେଇଯିବ। ତ ତା ପାଇଁ ଆମକୁ ପ୍ରିମିକ୍ସ ବନେଇବା ପାଇଁ ପଡ଼ିବ। କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ନେଇଯିବ। ସେଥିରେ ବଡ଼ ଚାମଚ ଗୋଟେ ସୋରିଷ, ଜିରା, କଞ୍ଚା ଲଙ୍କା, ବୁଟ ଡାଲି ଆଉ ବିରି ଡାଲିକି ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଏବେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଉପମା ମାନେ ତ ଭୃସଙ୍ଗ ପତ୍ର, ଭଲ ସ୍ମେଲ୍ ଆସିବ। ଏବେ ଆଡ଼୍ କରିବେ କିଛି କଟା ଗାଜର, ପୁରା ଛୋଟ ଛୋଟ ପିସ୍ କରିକି, ପୁରା ପତଳା ପତଳା ସାଇଜ୍ କରିକି ତାକୁ ପୁରା କାଟି ନେବେ। ତାକୁ ପୁରା ଡିପ୍ ଫ୍ରାଏ କରିବେ। ଯେତେ ଭଲସେ ଡିପ୍ ଫ୍ରାଏ କରିବେ, ସେତେ ଅଧିକା ଦିନ ଆମ ଷ୍ଟୋର୍ ହେଇକି ରହିପାରିବ। ଏବେ ଆଡ଼୍ କରିଦେବା କିଛି ଭଜା ବାଦାମ ଆଉ ସିମେଇ। ସିମେଇର ଟେଷ୍ଟ ବହୁତ ବଢ଼ିଆ ଆସେ ଉପମାରେ। ଆଉ କିଛି ଚାହିଁଲେ ଗୋଟେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରନ୍ତି। ଏଠି ମୁଁ ସୁଜି 2 କପ୍ ଆଡ଼୍ କରିଛି। ଆପଣ ଯଦି ସୁଜିର କ୍ୱାଣ୍ଟିଟି କମ୍ ବେଶୀ କରିବେ, ଦେନ୍ ଅଲଗା ଜିନିଷର ବି କ୍ୱାଣ୍ଟିଟି ସେମିତି କମ୍ ବେଶୀ କରିବେ। ତାକୁ ପୁରା ଡିପ୍ ଫ୍ରାଏ କରିନେବା। ଦେନ୍ ଲାଷ୍ଟକୁ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ପୁରା କୁଲ୍ ଡାଉନ୍ ହେଇଗଲା ପରେ ଗୋଟେ କଣ୍ଟେନରରେ ଆମେ ଷ୍ଟୋର୍ କରିକି ତାକୁ ରଖିଦେବା। ପୁରା ପାଖାପାଖି 15ରୁ 20 ଦିନ, ମାସେ ବି ପାଖାପାଖି ରହିଯିବ ଷ୍ଟୋର୍ ହେଇକି। ତାକୁ ଫ୍ରିଜରେ ରଖିଦେବା। ଯେତେବେଳେ ବି ଇଚ୍ଛା ହେବ ଉପମା ଖାଇବା ପାଇଁ, ବାସ୍ ପାଣି ଗରମ କର, ସେଥିରେ ଉପମାର ପ୍ରିମିକ୍ସ ପକାଅ, ଦେନ୍ ରେଡ଼ି ହେଇଯିବ ଆମର ଉପମା। ଯଦି କିଛି ଡାଲମା, ଘୁଗୁନି ଆସେ, ସେଥିରେ ବି ଖାଇପାରିବେ। ନହେଲେ କିଛି ଚଟଣି ବା ଆଚାରରେ ବି ଆରାମସେ ବି ଖାଇପାରିବେ। ଆଉ ଉପମାର କିଛି ଝିଞ୍ଝଟ ନାହିଁ, ବହୁତ କମ୍ ଟାଇମ୍ରେ ବି ହେଇଯିବ। ତ ଖାଅ, ପିଅ, ମଜା କର, ଆଉ କ'ଣ? ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ।